कादुआ ସେଇଠି ଥୁଆ ହେଇଛି। କାଦୁଅ ବାପା ଲାଷ୍ଟ ଗୋଟେ ମନ୍ଦିରକୁ ଗପୁ ଯା ସେ କର ଯା ସାଲିନି ତତେ ଅନେଇଥିଲା ଆଇଲା ଅନେଇଥିଲା ଡୁଡୁ କେମିତି ଅନେଇଥିଲା ତୁ କୋଉଥିରେ ଆଇଲୁ ଗାଡ଼ିରେ କେମିତି ଆଇଲୁ ଏଇ ବାବା ଗାଡ଼ି କେମିତି ଚାଲିଲା ଏତେ ଇଏ କରନା ହଁ ହଁ ଆସିବ ଆସିବ ସିଏ ଆସିବ ଆସିବ ଏଇ ଏକରେ ଆଇଲାଣି କାଇଁଲୋ କୁକୁର କାଇଁଲୋ ଦେଖିଲୁ ଗଛ ଦେଖିଲୁ କେତେ ମାଙ୍କଡ ବଇଛି ଦେଖିଲୁ ଅଛି ପେଟ ଗରମ ଫଟେଇବୁ କଣ ହାତରେ ଚିପି ବସି ଯାଉଛି ଆଉ ଗୋଟେ ସେ ଔଷଧ ଆଣି ନହେଲେ ପକେଇବା ଆଉ ଏ ଡ୍ରପ୍ କହିଲେ ସେ ଡ୍ରପ୍ ଅପେକ୍ଷା ଏଇ କ୍ରିମ୍ଟା ମେନ୍ ଯେତେବେଳେ ସେ ଶୋଇବ ମାନେ ବୋଳିବନି ଯେମିତି ଲଗେଇବ ଲଗାଉନି କି ରାତିରେ ଲଗାଉଛି ବା ଦିନରେ ତମେ ଲଗେଇଲେ କହିଲା ପୋକ ଦେଖେ ଗଛରେ ଦେଖ ହଉ ଜମା କାନ୍ଦୁନି ଟିକେ ରଖିଲେନି ତ ରଖିଦେବି ରହିବା ମଝିରେ ରହିଥିଲା ସଇଲା ନାଇଁ ବା ଡାକିଲୁ କାହାକୁ ପଇସା ପକେଇଲୁ ନା ପକେଇଦେବି ତତେ ଦେଇଦେଲି କଣ କୋଉ ପଇସା ବାଲାନ୍ସ ପକେଇବା ଟିକେ ରଖିବ ନହେଲେ ଜଟ ଭଳିଆ ଓଳିବ ଭଲ ଲାଗିବନି ତା ମୁହଁରୁ ବାହାର କରିଦିଅ ଝାଡ଼ି ଦିଅ ସେ ଝାଡ଼ ନ
ବାଟରେ ବସିଗଲା ଆଉ ଟିକେ ଅଛି ବା ଏଇ ସାଇଡରେ କୋଲି ସେମ୍ବ ହେଇଯିବ। ଫୁଙ୍କିଦେ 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 पूरा छोटिया किन रख एड़े बड़ ना हाँ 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 अच्छे अच्छे ये ए बा बो देख ताकू ना से कर नहीं देखिल एटा कौन धरता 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 फुड़फुड़ी रह जा टिके आ टिके बा गाधेवा इने बुलाई दियो सब सेठी बा